ନା ନାଇଁ ଏଇଟା ପ୍ରଥମ ଥର ହେଲା, କେତେ ଗୁଡ଼ିଏ ଜାଗାରେ ନମିନେସନ ହେଇନି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ସରକାର ଏବଂ ଇଲେକ୍ସନ୍ କମିଶନର ଦେଖିଲେ ବହୁ ଜାଗାରେ ନମିନେସନ ହେଇନି, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ତେଣୁ ସେ ଆଉ ଥରେ କହିଛନ୍ତି ଯେଉଁଠି ନମିନେସନ ନ ହେଇଛି ଆଉ ଥରେ ନମିନେସନ କରାଯିବ। ୱେଲକମ୍, ଅଭିନନ୍ଦନ ହେବା ଉଚିତ ଏବଂ ଲୋକ ନିର୍ବାଚିତ ହେଇ ଲୋକ ପ୍ରତିନିଧି ହେଇ ଲୋକଙ୍କ ସେବା କରିବା ଉଚିତ।